ନମସ୍କାର, ମୁଁ ବବି ମିଶ୍ର। ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଦୀପାବଳି ଆପଣଙ୍କର ବହୁତ ଭଲରେ କଟୁ, କାରଣ 2 ବର୍ଷ ହେଲା କରୋନା ପାଇଁ ଦୀପାବଳି ପ୍ରାୟ ବନ୍ଦ ହୋଇଯାଇଥିଲା। ମୁଁ ଚାହୁଁଛି ଯେମିତି ଏ ବର୍ଷ ଦୁର୍ଗାପୂଜାକୁ ବଢ଼ିଆ ଭାବେ ଆପଣ ଏନ୍ଜୟ କରିଛନ୍ତି, ଦୀପାବଳିକୁ ମଧ୍ୟ ଏନ୍ଜୟ କରନ୍ତୁ, କିନ୍ତୁ ସତର୍କତାର ସହିତ ବାଣ ଫୁଟେଇଲା ବେଳେ ଦେଖିକି ଫୁଟାନ୍ତୁ, ଛୁଆମାନଙ୍କୁ ବାଣଠୁ ଦୂରରେ ରଖନ୍ତୁ। ଆମେ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଦୀପାବଳିକୁ ଯେଉଁ ଭଲ ଭାବରେ ଏନ୍ଜୟ କରନ୍ତୁ, ଆଉ ଦୀପାବଳିରେ ଯେଉଁ ମା' ଲକ୍ଷ୍ମୀଙ୍କ ପୂଜା ହୁଏ, ମା' ଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।